ବାଲି ପଡ଼ି ତୋ ଚରଣୁ ଆଶଙ୍କା ଯୋଉମାନେ କି ତାକୁ ଦର୍ଶନ କରିବାକୁ ପାଆନ୍ତି ନାହିଁ ଆଜି ତ ଧରିବାଟା ସାର ଧରିବାଟା ହଉଛି ମୋର କାମ ଆଜି ଛୁଟି ଆଜି ନୂତନ ଦର୍ଶନ ହେଉଛି ଯାଉ ଏ ଅଞ୍ଚଳର ସରପଞ୍ଚ ଖୁସିର କଥା ମୋତେ ନମସ୍କାର କରି କହିଲା ସାର୍ ମୁଁ ଆପଣଙ୍କର ଛାତ୍ରମାନେ ବଢ଼ିଆ କଥା ପ୍ରାୟ ଅଧିକାଂଶ ପଞ୍ଚାୟତରେ ମୋର ଛାତ୍ରମାନେ ଏବେ ମା ମାନେ ଟିକେ ତାଙ୍କ ଚେଷ୍ଟା ପଶିଲା ଆଗରୁ ଟିକେ ଦେବେ ଏଇଠି ବୁଲୁଥିଲା ସେଦିନର ଛାଡ଼ ମୋ ସହିତ କିଏ ପଠାଇଥିଲା ଭାଇ ଷ୍ଟାଟସ୍
ମହାପ୍ରଭୁ ତାର ବିଜୟ ଯାତ୍ରା ପରିସମାପ୍ତି ହେବାକୁ ଯାଉଛି। ଆଉ ସ୍ୱଳ୍ପ ସମୟ ମଧ୍ୟରେ ପ୍ରଭୁ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ବିରାଜମାନ କରିବେ। ତେବେ ସେଇ ଶେଷ ବଡ଼ ଡାକ ଆମର ଏଇ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ହେବ ଆମକୁ। ଏ ପରମ୍ପରା ପ୍ରବର୍ତ୍ତନା ପୂଜ୍ୟ ଠାକୁର ସମସ୍ତଙ୍କ ଉପରେ ଦୃଷ୍ଟି ଦେଇଛନ୍ତି। ଯେଉଁମାନେ ଏମିତି ଭାବରେ ମୋତେ ସାହାଯ୍ୟ କରୁଛନ୍ତି ଏମିତି ସାଧୁଛନ୍ତି ସେମାନେ କ'ଣ ଲାଗେ ଆଉ ଥରେ ଜୟ ଜଗନ୍ନାଥ ସ୍ୱାମୀ କି ଡାହାଣ ପଟ ଦୌଡ଼ି ଟିକେ ଜୋରସେ ମାରିବନି। ଡାହାଣ ପଟ ଦୌଡ଼ି ଟିକେ ଜୋରସେ ବାଁ ପଟ ଟିକେ ଢିଲା କରିଦିଅନ୍ତୁ। ବାଁ ପଟ ଦୌଡ଼ି ଟିକେ ଢିଲା କରିଦିଅନ୍ତୁ ଭାଇମାନେ। ହଁ ଡାହାଣ ପଟ ଦୌଡ଼ି ବାଁ ପଟ ଦୌଡ଼ି ପୁରା ଢିଲା କରିଦିଅନ୍ତୁ ଭାଇମାନେ। ଆରାମସେ ବୁଲିଯିବ। ବାଁ ପଟ ଦୌଡ଼ି ପୁରା ଲୁଜ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଡାହାଣ ପଟ ଭାଇମାନେ ଜାଣନ୍ତୁ। ଡାହାଣ ପଟେ କିଛି ଜାଣୁଛୁ କଣ ବର୍ତ୍ତମାନ କେହି ରଥ ଉପରକୁ ସାଇଜ ଉଠନ୍ତୁ ନାହିଁ। ଲାଗିବ ଆପଣମାନେ ଉଠିବେ। ରଥ ଚାଲିବା ଟାଇମରେ କେହି ଉଠନ୍ତୁ ନାହିଁ। ପଛବାଡ଼ି ଜମା ଫେଙ୍କିବନି। আস্তে আস্তে আস্তে
ଡଙ୍ଗା ଉପରେ ପାଣି ପିଇବା ଦରକାର ବନ୍ଦ